ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମଣିଷ ଜୀବନରେ ଜନ୍ମ ପରେ ଯଦି କୌଣସି ବଡ଼ ସତ୍ୟ ଅଛି, ତେବେ ତାହା ହେଲା ମୃତ୍ୟୁ। ସାଧୁ ହୁଅନ୍ତୁ ବା ସନ୍ଥ, ରାଜା ହୁଅନ୍ତୁ ବା ରଙ୍କ, ଯିଏ ଏହି ମର୍ତ୍ତ୍ୟ ଲୋକରେ ଜନ୍ମ ନେଇଛନ୍ତି, ତାଙ୍କୁ ଦିନେ ନା ଦିନେ ଏହି ଧରାଧାମକୁ ଛାଡ଼ି ଯିବାକୁ ହେବ। ଏପରି ସ୍ଥିତିରେ ଯେଉଁମାନେ ଏହି ସତ୍ୟକୁ ବୁଝିପାରନ୍ତି, ସେମାନେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ନିମନ୍ତେ ବଞ୍ଚିଥିବା ସମୟରେ ପୁଣ୍ୟ କର୍ମ କରିବା ସାଙ୍ଗକୁ ମୃତ୍ୟୁ ପରେ ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପରିଜନମାନଙ୍କ ଦ୍ୱାରା କିଛି ବିଶେଷ କର୍ମ କରିଥାନ୍ତି। ଅନ୍ତିମ ସଂସ୍କାର ସମୟରେ କରାଯାଉଥିବା କପାଳ କ୍ରିୟା ଏହିପରି କର୍ମ ମଧ୍ୟରୁ ଅନ୍ୟତମ। ଏହି କପାଳ କ୍ରିୟାରେ ଶବକୁ ପୋଡ଼ୁଥିବା ସମୟରେ ତା ମୁଣ୍ଡକୁ ତିନିଥର ବାଡ଼ିରେ ପ୍ରହାର କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣନ୍ତି ଏହା କାହିଁକି କରାଯାଏ ଏବଂ ଧର୍ମଶାସ୍ତ୍ରରେ ଏହାର କ'ଣ ସବୁ ମହତ୍ତ୍ୱ ରହିଛି? ଯଦି ଜାଣିନାହାନ୍ତି, ତେବେ ଚିନ୍ତା କରିବାର କିଛି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ସେ ବିଷୟରେ ଆପଣମାନଙ୍କୁ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆପଣମାନଙ୍କ ମନପସନ୍ଦ ଚ୍ୟାନେଲ୍ ଏମ୍ ଟୁ ଷ୍ଟୋରି ଟେଲରରେ। ମୃତ୍ୟୁ ପରେ କରାଯାଉଥିବା କର୍ମ ଏବଂ ମାନ୍ୟତା ବିଷୟରେ ଗରୁଡ଼ ପୁରାଣର କର୍ମକାଣ୍ଡରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କପାଳ କ୍ରିୟା, ଅର୍ଥାତ୍ ଶବକୁ ପୋଡ଼ୁଥିବା ସମୟରେ ତାର ମୁଣ୍ଡକୁ ବାଡ଼ିରେ ତିନିଥର ପ୍ରହାର କରିବା ବିଷୟ ଏବଂ ଆହୁରି ଅନେକ ଧାର୍ମିକ ତଥ୍ୟର ବ୍ୟାଖ୍ୟାନ ଏହି ଅଧ୍ୟାୟରେ ବର୍ଣ୍ଣନା ଅଛି। ମଣିଷମାନଙ୍କର ଅନ୍ତିମ ସଂସ୍କାରର ଏକ ନିର୍ଦ୍ଦିଷ୍ଟ ବିଧିବିଧାନ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ହିନ୍ଦୁ ଧର୍ମରେ କୌଣସି ବ୍ୟକ୍ତିର ଅନ୍ତିମ ସଂସ୍କାରରେ ଏହି ବିଧିର ପାଳନ କରାଯାଏ। ଯଦି ଗରୁଡ଼ ପୁରାଣରେ ବର୍ଣ୍ଣିତ ସତ୍ୟକୁ ଲକ୍ଷ୍ୟ କରିବା, ତେବେ ଜାଣିପାରିବା ଯେ ବ୍ୟକ୍ତିର ମୃତ୍ୟୁ ପରେ ହେଉଥିବା ଶବଦାହ ସମୟରେ ଗୋଟିଏ ବାଉଁଶରେ ବନ୍ଧା ହୋଇଥିବା ଏକ ଢାଲ ଦ୍ୱାରା ଶବର ମୁଣ୍ଡ ଉପରେ ଘିଅ ଢଳାଯାଏ। ଶବର ମୁଣ୍ଡକୁ ଭଲ ଭାବରେ ପୋଡ଼ିଦେବା ଉଦ୍ଦେଶ୍ୟରେ ଏହା କରାଯାଏ। ଏହାର କାରଣ ଏହିକି ଯେ ମଣିଷର ମୁଣ୍ଡରେ ଥିବା ହାଡ଼ ଦେହର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ଥିବା ହାଡ଼ ଅପେକ୍ଷା ଅଧିକ ମଜବୁତ। ତେଣୁ ଏହାକୁ ଭଲ ଭାବରେ ନଷ୍ଟ କରିବା ଉଦ୍ଦେଶ୍ୟରେ ତା ମୁଣ୍ଡରେ ଘିଅ ଢଳାଯାଏ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିଥାଇପାରେ ଯେ ଶବର ମୁଣ୍ଡକୁ ବା କପାଳକୁ ନଷ୍ଟ କରିବା ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି? ବାସ୍ତବରେ ଏହାର କାରଣ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ଶବର ମୁଣ୍ଡ ଶବଦାହ ସମୟରେ ଠିକ୍ ଭାବରେ ନଷ୍ଟ ହୋଇନାହିଁ, ଅର୍ଥାତ୍ ଦରପୋଡ଼ା ହୋଇ ରହିଯାଏ, ତେବେ ପରବର୍ତ୍ତୀ ଜନ୍ମରେ ମୃତକର ଠିକ୍ ଭାବରେ ବିକାଶ ହୋଇପାରେ ନାହିଁ। ସେ ଅବିକଶିତ ହିଁ ରହିଯାଏ। ତା ଛଡ଼ା ଆଉ ଏକ ଧାରଣା ଅଛି କି ଯଦି କପାଳ କ୍ରିୟା କରାଯାଏ ନାହିଁ, ତେବେ ମୃତକର ପ୍ରାଣ ସମ୍ପୂର୍ଣ୍ଣ ରୂପରେ ସ୍ୱତନ୍ତ୍ର ହୁଏ ନାହିଁ, ଯାହା ତାକୁ ପରବର୍ତ୍ତୀ ଜନ୍ମ ପାଇଁ ବାଧା ସୃଷ୍ଟି କରେ। ଏଣୁ ମୃତକ ପରିବାରର ଲୋକ ଅନ୍ତିମ ସଂସ୍କାରର କୌଣସି କ୍ରିୟାରେ ଅବହେଳା କରନ୍ତି ନାହିଁ। ଅଲଗା ଧର୍ମରେ ଅନ୍ତିମ ସଂସ୍କାରର ଅଲଗା ଅଲଗା ମାନ୍ୟତା ଏବଂ ବିଧିବିଧାନ ଅଛି। ଉଦାହରଣ ସ୍ୱରୂପ, ମୁସଲିମ ସମ୍ପ୍ରଦାୟରେ ବ୍ୟକ୍ତିର ମୃତ୍ୟୁ ପରେ ଶବକୁ ନ ପୋଡ଼ାଯାଇ ପୋତି ଦିଆଯାଉଥିବା ବେଳେ ହିନ୍ଦୁ ସମ୍ପ୍ରଦାୟରେ ଶବକୁ ପୋଡ଼ିଦେବାର ବିଧାନ ଅଛି। ଏ ପରିପ୍ରେକ୍ଷୀରେ ସ୍ତ୍ରୀ ଲୋକ ଏବଂ ଶିଶୁମାନଙ୍କ ଅନ୍ତିମ ସଂସ୍କାରକୁ ନେଇ ମଧ୍ୟ ବିଭିନ୍ନ ମାନ୍ୟତା ଅଛି। ଶ୍ରାଦ୍ଧ ଚନ୍ଦ୍ରିକା ପୁସ୍ତକରେ କପାଳ କ୍ରିୟା ବିଷୟରେ ବର୍ଣ୍ଣନା ରହିଥିବା କଥା ଆପଣମାନେ ଜାଣିଥାଇ ପାରନ୍ତି। ଏହି ପୁସ୍ତକ ଅନୁସାରେ କୁହାଯାଇଛି କି ମୁଣ୍ଡରେ ପରମପିତା ବ୍ରହ୍ମାଙ୍କ ବାସ ଅଛି। ତେଣୁ ଶରୀରକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପ୍ରଦାନ କରିବା ପାଇଁ କପାଳ କ୍ରିୟା ବହୁତ ମହତ୍ତ୍ୱପୂର୍ଣ୍ଣ। ଏହି କପାଳ କ୍ରିୟା ଯୋଗୁଁ ମସ୍ତିଷ୍କରେ ଥିବା ବ୍ରହ୍ମରନ୍ଧ୍ର ପଞ୍ଚତତ୍ତ୍ୱରେ ସମ୍ପୂର୍ଣ୍ଣ ଭାବରେ ବିଲୀନ ହୋଇଯାଏ, ଯାହାକି ମୃତକଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ଦେବାରେ ସହାୟକ ହୋଇଥାଏ। ଏଣୁ ଅନ୍ତିମ ସଂସ୍କାରର ବିଭିନ୍ନ କ୍ରିୟା ମଧ୍ୟରେ କପାଳ କ୍ରିୟାକୁ ମହତ୍ତ୍ୱ ଦିଆଯାଇଛି। ଏତଦ୍ ବ୍ୟତୀତ ଆପଣମାନେ ଏହା ଶୁଣିଥିବେ ଯେ ଅଘୋରୀ ବାବାମାନେ ନିଜର ତନ୍ତ୍ର ବିଦ୍ୟାରେ ସିଦ୍ଧି ହାସଲ କରିବା ପାଇଁ ମୁଣ୍ଡ ଅର୍ଥାତ୍ କପାଳର ବ୍ୟବହାର କରିଥାନ୍ତି। ଯଦି କୌଣସି ପରିବାର ପରିଜନଙ୍କ କପାଳ ସହିତ କୌଣସି ଅଘୋରୀ ବାବା ନିଜର ତନ୍ତ୍ର ବିଦ୍ୟା ପ୍ରୟୋଗ କରନ୍ତି, ତେବେ ଏପରି ସ୍ଥିତିରେ ମୃତକଙ୍କ ମୋକ୍ଷ ପ୍ରାପ୍ତିରେ ବାଧା ସୃଷ୍ଟି ହୋଇଥାଏ। ଏହି କାରଣ ଯୋଗୁଁ ମଧ୍ୟ କପାଳ କ୍ରିୟା, ଅର୍ଥାତ୍ କପାଳକୁ ଶବଦାହ ସମୟରେ ସମ୍ପୂର୍ଣ୍ଣ ନଷ୍ଟ କରିବା ଆବଶ୍ୟକ ହୋଇପଡ଼େ। କପାଳ କ୍ରିୟାକୁ ଭଲ କରି ଜାଣିବା ଏବଂ ବୁଝିବା ପାଇଁ ହେଲେ ଶରୀର ଏବଂ ଶରୀରରେ ଥିବା ସାତ ଚକ୍ର ବିଷୟରେ ଜାଣିବା ମଧ୍ୟ ଆବଶ୍ୟକ। ଶରୀରରେ କାର୍ଯ୍ୟରତ ଥିବା ସେହି ସାତୋଟି ଚକ୍ର ହେଲା ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞାଚକ୍ର ଏବଂ ସହସ୍ରାର ଚକ୍ର। ଏହି ଚକ୍ରମାନଙ୍କ ମଧ୍ୟରୁ ସହସ୍ରାର ଚକ୍ର କପାଳ କ୍ରିୟା ସହିତ ସମ୍ବନ୍ଧିତ ବୋଲି କହିପାରିବା। ସହସ୍ରାରର ଅର୍ଥ ହେଲା ମସ୍ତିଷ୍କର ମଧ୍ୟଭାଗ, ଅର୍ଥାତ୍ ମୁଣ୍ଡର ସେହି ଅଂଶ ଯେଉଁଠି ଚୁଟି ରଖାଯାଏ। ଯଦି କୌଣସି ମଣିଷ ନିୟମର ପାଳନ କରି ଏହି ଚକ୍ରରେ ଧ୍ୟାନ କେନ୍ଦ୍ରିତ କରିଦେଇଛି, ତେବେ ସେ ଆନନ୍ଦମୟ ଶରୀରରେ ପ୍ରବେଶ କରିଯାଇଛି ବୋଲି କହିବା। ଏପରି ବ୍ୟକ୍ତିଙ୍କୁ ସଂସାର, ସନ୍ନ୍ୟାସ ଅଥବା ସିଦ୍ଧିରେ କୌଣସି ମୋହ ରହେ ନାହିଁ। ଏହି ଚକ୍ରକୁ ଜାଗ୍ରତ କରିବାକୁ ହେଲେ ଅବିରତ ଧ୍ୟାନର ଆବଶ୍ୟକତା ପଡ଼େ। ଶରୀରର ସଂରଚନା ପାଇଁ ଦରକାର ହେଉଥିବା ଜୈବ ବିଦ୍ୟୁତ୍ ଏହି ସହସ୍ରାର ଚକ୍ରରେ ମିଳିଥାଏ। ଏହାକୁ ମୋକ୍ଷର ଦ୍ୱାର ମଧ୍ୟ କୁହାଯାଏ। ବାସ୍ତବରେ ଧର୍ମଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତେବେ ତାର ଆତ୍ମା ସେହି ଚକ୍ର ଦେଇ ବାହାରେ, ଯେଉଁ ଚକ୍ରକୁ କେନ୍ଦ୍ର କରି ସେ ତାର ଜୀବନ ଅତିବାହିତ କରିଥିଲେ। ସହସ୍ରାର ଚକ୍ରରୁ ଆତ୍ମାର ନିକାଶକୁ ମୋକ୍ଷ ପ୍ରାପ୍ତି କୁହାଯାଇଛି। ସହସ୍ରାର ଚକ୍ରରେ ଯେବେ ଆତ୍ମା ବାହାରେ, ତାହା ମସ୍ତିଷ୍କକୁ ଫଟାଇ ବାହାରେ। ଏହା ଆବଶ୍ୟକ ନୁହେଁ କି ଯାହାର ସପ୍ତମ ଚକ୍ର ଜାଗ୍ରତ ହୋଇଯାଇଛି, ମୃତ୍ୟୁ ପରେ ତାର ଆତ୍ମା ମସ୍ତିଷ୍କକୁ ଫଟାଇ ବାହାରିବ। କିନ୍ତୁ ବେଲେ ବେଲେ ସେପରି ହୁଏ। ପରନ୍ତୁ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ସମୟରେ ମସ୍ତିଷ୍କ ଫାଟିଯାଏ, ତେବେ ଏହା ଜାଣିବା ଉଚିତ କି ସେ କୌଣସି ସାଧାରଣ ମଣିଷ ନଥିଲେ। ସେ ନିଶ୍ଚିନ୍ତ ମୋକ୍ଷ ପ୍ରାପ୍ତି କରିବା ଯୋଗ୍ୟ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବର୍ଣ୍ଣିତ କପାଳ କ୍ରିୟା ବିଷୟରେ ଏପରି ମାନ୍ୟତା ଏବଂ ବିଧି ହିନ୍ଦୁମାନଙ୍କ ପାଇଁ କୌଣସି ନିୟମରୁ କମ୍ ନୁହେଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏହି ମାନ୍ୟତା ଅପ୍ରତ୍ୟକ୍ଷ ରୂପରେ ଆପଣଙ୍କ ଜୀବନରୁ ମରଣ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଛି। ଏଣୁ ଏ ବିଷୟରେ ଜାଣିବା ଆପଣମାନଙ୍କ ପାଇଁ ଅତି ଆବଶ୍ୟକ ହୋଇପଡ଼େ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଥିବା ଏମିତି ଅନେକ ମାନ୍ୟତା ଏବଂ ବିଧି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଏମ୍ ଟୁ ଷ୍ଟୋରି ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଏବେ ଆଜ୍ଞା ଦିଅନ୍ତୁ। ଧନ୍ୟବାଦ।